ସବୁଦିନ ପରି ସାଙ୍ଗ ହୋଇ ସ୍ୱାମୀ ସ୍ତ୍ରୀ ବାହାରିଥିଲେ ବିଲକୁ। ପରିବା ତୋଳିବେ ଆଉ ଏହାକୁ ବିକ୍ରି କରିବେ। ହେଲେ କିଏ ଜାଣିଥିଲା ବାଟରେ ଜଗି ରହିଥିଲା ମୃତ୍ୟୁ। ମୁହୂର୍ତ୍ତକ ଭିତରେ ସବୁକିଛି ବଦଳିଗଲା। ବିଲରେ ଛିଡ଼ି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସାଙ୍ଗ ହୋଇ ଚାଲିଗଲେ ଦମ୍ପତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଲିକାଟୁ ଥାନା ଅନ୍ତର୍ଗତ ପୁରୁଣା ବରୁପଡ଼ା ଗାଁରେ। ମୃତ ଦମ୍ପତି ହେଉଛନ୍ତି 65 ବର୍ଷୀୟ ହୀନ ସାମଲ ଓ ତାଙ୍କ ପତ୍ନୀ ବିଷ୍ଣୁ ସାମଲ। ଆଜି ଭୋର ପାଖାପାଖି 4 ସମୟରେ ସ୍ୱାମୀ ସ୍ତ୍ରୀ ନିଜ ବିଲକୁ ଫୁଲକୋବି ତୋଳିବାକୁ ଯାଇଥିଲେ। ତେବେ ସେଠାରେ ମୃତ୍ୟୁଦୂତ ଭାବେ ଜଗି ରହିଥିଲା ଛିଡ଼ି ପଡ଼ିଥିବା 11 KV ବିଦ୍ୟୁତ ଲାଇନ୍ର ତାର। କୌଣସି କାରଣରୁ ଏହି ତାର ଛିଡ଼ି ବିଲରେ ପଡ଼ିଥିଲା, ଯାହା ସେମାନେ ଜାଣିପାରିନଥିଲେ। ପ୍ରଥମେ ଏହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ସ୍ତ୍ରୀ ବିଷ୍ଣୁ ସାମଲ। ସେ ଯନ୍ତ୍ରଣାରେ ଚିତ୍କାର କରିବା ସହ ସେଠାରେ ଟଳି ପଡ଼ିଥିଲେ। ସ୍ତ୍ରୀଙ୍କ ଚିତ୍କାର ଶୁଣି ହୀନ ଦୌଡ଼ି ଆସି ଉଦ୍ଧାର କରିଲା ବେଳେ ତାଙ୍କୁ ମଧ୍ୟ ସକ୍ ଲାଗିଥିଲା, ସେ ମଧ୍ୟ ସେଠାରେ ଟଳି ପଡ଼ିଲେ। ଉଭୟ ସେଠାରେ ଗୁରୁତର ଆହତ ହୋଇ ପଡ଼ି ରହିଥିଲେ। ଏନେଇ ଖବର ପାଇ ତାଙ୍କର ଦୁଇ ପୁଅ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏମିତିକି କିଛି ବୁଝିବା ପୂର୍ବରୁ ବାପାଙ୍କ ଭଳି ଭୁଲ କରି ବସିଲେ ସାନ ପୁଅ ଦେବରାଜ, ସେ ମଧ୍ୟ ସକ୍ ଖାଇଲେ। ତେବେ ବଡ଼ ପୁଅ ଲିଙ୍ଗରାଜ ବୁଦ୍ଧି ଖଟାଇ ଗାମୁଛା ସାହାଯ୍ୟରେ ସାନ ଭାଇକୁ ବଞ୍ଚାଇ ଦେଲେ। ପରେ ବାପା ମାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ହିଞ୍ଜିଳି ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ସେତେବେଳକୁ ଡେରି ହୋଇସାରିଥିଲା। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ, ଆଉ ବାପା ମା ଛେଉଣ୍ଡ ହୋଇଗଲେ ଲିଙ୍ଗରାଜ ଓ ଦେବରାଜ। 4 ଅଧିକ ଗଲାବେଳକୁ ବାପା ମା ନାଗିକିରି ପଡ଼ୁଛନ୍ତି, ଗୁରାଳି କଲେ ଝଡ଼ା ଝାଡ଼ି ଭଳିଆ ବୋଲି ଗଲାବେଳକୁ ମୁଁ ହେଲେ ନାଗି ଯାଇଥିଲି। ତାର ପୁରା ଇଲେକ୍ଟ୍ରି ଯେଉଁ ପାଇପ୍ ଘର ଯାହା ଛିଡ଼ିକି 2 ତାର କବିବାଡ଼ ତଳେ ପଡ଼ୁଥିଲା। ହଁ, ଆଙ୍କେ ହାଣିଆ ଗଲାବେଳକୁ ନାଗିକିରି ପଡ଼ୁଛନ୍ତି। ପମ୍ପ ଲାଇନ୍ରେ ଯାଇଛି, 2 ଯାହା ତାର ଛିଡ଼ିକିରି ପଡ଼ିଥିଲା, 2 ଯାହା ଲାଗିଗଲେ ଯାଇକିରି ତାଙ୍କେ ଦି ଖୋଲି ଯାଇ ମୋ ଭାଇ ହେଲେ ଲାଗି ଯାଇଥିଲା। ତାପରେ ମୋ ଚାଦର ପକେଇରୁ ୱାଟା ଛିକିଲୁ, ଇଏ ବାହାରିଲା ତାଙ୍କେ 2 ଡେଥ। ଯେମିତି ଡକାଡକି ହୋଇ ଚାଲିଗଲେ ଏଇ ସ୍ୱାମୀ ସ୍ତ୍ରୀ। ଘଟଣାଟି ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠୁଛି, ଏଭଳି ଅଘଟଣ ଘଟିଲା କାହିଁକି? ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଯୋଗୁଁ ନା ଅନ୍ୟ କିଛି କାରଣରୁ? ହୁଏତ 2 ମଣିଷର ମୃତ୍ୟୁ ବାବଦରେ ବିଭାଗ କ୍ଷତିପୂରଣ ଦେଇଦେବ, ହେଲେ ସେମାନଙ୍କ ଜୀବନ ଫେରାଇ ଦେଇପାରିବନି, ସେମାନଙ୍କ ପିଲାମାନଙ୍କୁ ବାପା ମା ତ ଦେଇପାରିବନି। ଯଦି ଅବହେଳାର ପ୍ରମାଣ ମିଳୁଛି ତେବେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେ ହୀନ ସାମଲ ଏବଂ ତାଙ୍କ ସ୍ତ୍ରୀ ଉଭୟ ପଦରକୁ ଯାଇଥିଲେ କୋବି ହାଣିବା ସମୟରେ କରେଣ୍ଟ ରାତ୍ରିରୁ କଟିକି ପଡ଼ିଥିଲା, ସେମାନେ ଆଉ ଦେଖିନାହାନ୍ତି, କିନ୍ତୁ ଅଚାନକ ଲାଗିଯାଇଛନ୍ତି, ସେମାନେ ମୃତ୍ୟୁ ହୋଇଯାଇଛି। ଏ ସମୟରେ ମୁଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିଲେ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ବ୍ରହ୍ମପୁର ରବୀନ୍ଦ୍ରନାଥ ଡାକୁଆ ଓ ମାନସ ବିଶୋଇଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।